ହାଏ ସାଙ୍ଗମାନେ ଜୟ ଜଗନ୍ନାଥ। ଓଡ଼ିଆ ୱେବ୍ ଡେଭଲପର୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ୱେବସାଇଟ୍ ଡିଜାଇନିଂ ଆଣ୍ଡ ଡେଭଲପମେଣ୍ଟ ସେସନ୍ 44 କ୍ଲାସ୍ରେ ଆମେ କଣ୍ଡିସନାଲ୍ କମେଣ୍ଟସ୍ ବିଷୟରେ ଡିସ୍କସନ୍ କରିବା। ତ ତା ପୂର୍ବରୁ ଆମେ ଓଡ଼ିଆ ୱେବ୍ ଡେଭଲପର୍ସକୁ ଚ୍ୟାନେଲକୁ ଯିବା ଓ ସେଠି କିଛି ଡିସ୍କସନ୍ କରିବା। ସେଥିପାଇଁ ମୁଁ ମୋର ଗୁଗୁଲ୍ କ୍ରୋମ୍କୁ ଆସିଯାଉଛି, ୟୁଟ୍ୟୁବ୍ରେ ସର୍ଚ୍ଚ କରିବି HTML ଟ୍ୟୁଟୋରିଆଲ ଫର୍ ବିଗିନର ଇନ୍ ଓଡ଼ିଆ। ସର୍ଚ୍ଚ କରିକି ମୁଁ ଚ୍ୟାନେଲ ଦେଖନ୍ତୁ, ହେଡ୍ ରେଙ୍କରେ ଅଛି। ତ ମୁଁ କାଲି ହିଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଛି, ତ ଏଇ ଭିଡ଼ିଓଟା। ଏଥିରେ ପ୍ରାୟ ମୁଁ ୱେବସାଇଟ୍ ଡିଜାଇନିଂ ମାନେ ଗୋଟେ ଭିଡ଼ିଓ ମୁଁ ଟ୍ରାଏ କରୁଛି କରିବା ପାଇଁ, ଯେଉଁଟାକି ରିଜ୍ୟୁମ୍ ୱେବସାଇଟ୍ ହେବ, ଆପଣ ଏଥିରେ ଦେଖିପାରିବେ। ଏଇ ପ୍ରୋଜେକ୍ଟର ମୁଁ ଭିଡ଼ିଓ କରିବାକୁ ଯାଉଛି ଏଥିରେ, ତ ଏଇଟା ପାର୍ଟ ୱାନ୍ ପ୍ରୋଜେକ୍ଟର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ। ଯଦି ଆପଣ ଦେଖିନାହାନ୍ତି ପ୍ଲିଜ୍ ଯାଇକି ଭିଜିଟ୍ କରିକି ଦେଖିଦିଅନ୍ତୁ, ଆପଣ ଦେଖିପାରୁଥିବେ ବହୁତ ସାରା ଭିଡ଼ିଓ ମୁଁ ଅପଲୋଡ଼ କରିସାରିଲିଣି। HTML PHP ଏବେ ପ୍ରୋଜେକ୍ଟ ବି ଷ୍ଟାର୍ଟ କରିସାରିଲିଣି, ପ୍ଲେ ଲିଷ୍ଟରେ ଆପଣ ଦେଖିପାରିବେ। ଦେଖନ୍ତୁ ୱେବ୍ ଡିଜାଇନିଂ ଆଣ୍ଡ ଡେଭଲପମେଣ୍ଟ ୟୁଜିଂ HTML CSS JavaScript ଇନ୍ ଓଡ଼ିଆ। ତ ଏଇ କମ୍ପ୍ଲିଟ୍ ଭିଡ଼ିଓ ଓଡ଼ିଆରେ ହେବାକୁ ଯାଉଛି, କମ୍ପ୍ଲିଟଲି ଫ୍ରି। ଠିକ୍ ଅଛି, ଏଇଟା ପାର୍ଟ ୱାନ୍। HTML ଦେଖନ୍ତୁ, ପାର୍ଟ 44 ଭିଡ଼ିଓ। ଭିଡ଼ିଓ ମୁଁ ଅପଲୋଡ଼ କରିସାରିଲିଣି, ପିଏଚପିର ଭିଡ଼ିଓ 16 ଟାଇମ୍ ପଡ଼ିଛି, ଆଗକୁ ଆଉ କିଛି ପକେଇନି। ତ ଏଇସବୁ ଭିଡ଼ିଓ କମ୍ପ୍ଲିଟଲି ଫ୍ରି ଅଛି ମୋ ଚ୍ୟାନେଲରେ, ଯେଉଁଟାକି ଓଡ଼ିଆ ୱେବ୍ ଡେଭଲପର। ଆପଣ ଚ୍ୟାନେଲକୁ ମନେ ରଖନ୍ତୁ, ପ୍ଲିଜ୍ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ନା ଏଇ ଯେଉଁ ଭିଡ଼ିଓସ୍ ମୁଁ ଅପଲୋଡ଼ କରୁଛି ଏ ସବୁର ମାର୍କେଟ୍ ପ୍ରାଇସ୍ ନିହାତି 10,000, 5,000ରୁ 10,000 ମିନିମମ୍ କଷ୍ଟ ରହୁଛି, ଯେଉଁଟାକି ମୋ ଚ୍ୟାନେଲରେ ଆବସଲ୍ୟୁଟଲି ଆପଣଙ୍କ ପାଇଁ ଫ୍ରି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ୱେବ୍ ଡିଜାଇନିଂ ଡେଭଲପମେଣ୍ଟ ଶିଖିବା ପାଇଁ, ମୋ ଚ୍ୟାନେଲକୁ ଯାଇକି ଦେଖିକି ଶିଖିପାରିବେ। ଆଉ ବହୁତ କିଛି ଜିନିଷ ଏଥିରେ ଇନଫର୍ମେସନ୍ ଅଛି, ଯେଉଁଟାକି ଏଇ ଭୁବନେଶ୍ୱର ମାର୍କେଟରେ କେହି ବି ଦେଉନାହାନ୍ତି, ଯେଉଁଟାକି ମୁଁ ଟ୍ରାଏ କରିଛି ସେଇଟା କରିବା ପାଇଁ। ତ ଯେଉଁମାନେ ବିଟେକ୍ ପଢ଼ୁଛନ୍ତି, MCA ପଢ଼ୁଛନ୍ତି, ତାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ସେମାନେ ଇଣ୍ଟର୍ଣ୍ଣସିପ୍ ପାଇଁ ପ୍ରୋଜେକ୍ଟ ବନେଇ ପାରିବେ HTML CSS JavaScript ୟୁଜ୍ କରିକି। ତ ହୋପ୍ ଆପଣଙ୍କୁ ଏଇ ଭିଡ଼ିଓ ସବୁ ଇନଫର୍ମେଟିଭ୍ ଲାଗୁଥିବ, ଯଦି ଲାଗୁଛି ଦେନ୍ ମୋ ଚ୍ୟାନେଲକୁ ଯିବେ, ବେଲ୍ ଆଇକନ୍ ଅଛି ତ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଏନେବଲ୍ କରିଦେବେ। କରିଦେଲେ ଯାହା ବି କିଛି ମୁଁ ନୂଆ ଭିଡ଼ିଓ ମୋର ଅପଲୋଡ଼ କରିବି ମୋ ଚ୍ୟାନେଲରେ, ଓଡ଼ିଆ ୱେବ୍ ଡେଭଲପର୍ ଚ୍ୟାନେଲରେ, ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। ସୋ ପ୍ଲିଜ୍ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ମୋତେ ବି ଗୋଟେ ମୋଟିଭେସନ୍ ମିଳିବ, ମୁଁ ଆହୁରି ଏମିତି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି। ଆପଣଙ୍କୁ ଏତିକି କହିବା ପାଇଁ ଚାହିଁବି କି ଚ୍ୟାନେଲକୁ ସେୟାର୍ କରନ୍ତୁ ବହୁତ ମାତ୍ରାରେ, ଯେଉଁମାନେ ଏଇ ରିଲେଟେଡ଼୍ କିଛି ବି ନଲେଜ୍ ନାହିଁ
ସେମାନେ ଏ ଚ୍ୟାନେଲ୍ରୁ ଗେନ୍ କରିପାରିବେ। ଆଗକୁ ବହୁତ କିଛି ଭିଡ଼ିଓ ଆସିବ, ବହୁତ ଟେକ୍ନୋଲୋଜି ନ୍ୟୁ ନ୍ୟୁ ଟେକ୍ନୋଲୋଜି ଭିଡ଼ିଓ ଆସିବ। ସୋ ଅପ୍ ଟୁ ସେତିକି ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍, ଆଉ ବହୁତ କିଛି ଜିନିଷ ଶିଖିପାରିବେ। ତ ଏବେ ଆମର ପ୍ରେଜେଣ୍ଟେସନ୍କୁ ଯିବା। ତ ମୁଁ ପ୍ରେଜେଣ୍ଟେସନ୍କୁ ଆସିଯାଇଛି, କଣ୍ଡିସନାଲ୍ କମେଣ୍ଟସ୍ ଇନ୍ HTML ସେସନ୍ 44। ତ କଣ୍ଡିସନାଲ୍ କମେଣ୍ଟ କ'ଣ? ତ ଦେଖନ୍ତୁ, ମୁଁ ଯେଉଁ କହିଥିଲି ଆପଣଙ୍କୁ ରିଜ୍ୟୁମ୍ ୱେବସାଇଟ୍ ଷ୍ଟେପ୍ ବାଇ ଷ୍ଟେପ୍, ତ ତା'ର ଭିଡ଼ିଓ ମୁଁ ନେଇ ଆସିଛି, କାଲି ହିଁ ଅପଲୋଡ଼ କରିଦେଇଛି, ତ ଆପଣ ସେଇଠୁ ଯାଇ ଦେଖିପାରିବେ। ତ ଟାଇପ୍ ଅଫ୍ କମେଣ୍ଟ କ'ଣ ନା, ଦେଖନ୍ତୁ ସିଙ୍ଗିଲ୍ ଲାଇନ୍ କମେଣ୍ଟ ଆମେ ପଢ଼ିସାରିଛେ, ଆମେ କମେଣ୍ଟ ୟୁଜ୍ କରିକି ଆମେ କୋଡ଼୍କୁ ହାଇଡ଼୍ କରିପାରୁଛେ, ଆଉ କୋଡ଼୍ରେ କିଛି ଇନଷ୍ଟ୍ରକ୍ସନ୍ ବି ଲେଖିପାରୁଛେ। ମଲ୍ଟି ଲାଇନ୍ କମେଣ୍ଟସ୍ରେ ବି ସେମ୍, ଆମେ ମଲ୍ଟି ଲାଇନ୍ କମେଣ୍ଟସ୍କୁ ହାଇଡ଼୍ କରିପାରୁଛେ। ତ ଲାଷ୍ଟ କ୍ଲାସ୍ର ଭିଡ଼ିଓ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି। ତ କଣ୍ଡିସନାଲ୍ ଭିଡ଼ିଓଟା ମୁଁ ଅପଲୋଡ଼ କରିନଥିଲି। ତ କଣ୍ଡିସନାଲ୍ କମେଣ୍ଟସ୍ରେ କ'ଣ ନା, ଦେଖନ୍ତୁ ଇଫ୍ ଆଇ ଇଜ୍ ସିକ୍ସ, ଠିକ୍ ଅଛି, ଯଦି ଇଏ ସିକ୍ସ କହୁଛି, ଆଇ ଇ ସିକ୍ସ ମାନେ ଇଣ୍ଟରନେଟ୍ ଏକ୍ସପ୍ଲୋରର୍ ସିକ୍ସ, ଆମେ ଏଇ ଜାଗାରେ କ'ଣ କରିପାରିବା କି ବ୍ରାଉଜର୍ ପାଇଁ କିଛି ଗୋଟେ ଇନଷ୍ଟ୍ରକ୍ସନ୍ ଆମେ ଲେଖିପାରିବା, ଠିକ୍ ଅଛି। ତ ଯଦି କିଛି ଆମେ କୋଡ଼୍ ଲେଖୁଛେ ଆଉ ଯେଉଁଟା କାମ, ଯେଉଁଟା କିଛି ବି ମାନେ ଇଫେକ୍ଟ ପକାଇବନି ଇଣ୍ଟରନେଟ୍ ଏକ୍ସପ୍ଲୋରର୍ ସିକ୍ସ ପାଇଁ, ଇଣ୍ଟରନେଟ୍ ଏକ୍ସପ୍ଲୋରର୍ରେ ଏଇ ମେସେଜ୍ଟା ସୋ କରିବ। ତ ଆମେ ବେସିକାଲି ଇଣ୍ଟରନେଟ୍ ଏକ୍ସପ୍ଲୋରର୍ ୟୁଜ୍ କରୁନୁ, ଆମେ ୟୁଜ୍ କରୁଛୁ କ'ଣ, ଗୁଗୁଲ୍ କ୍ରୋମ୍। ତ ବାସ୍ ମୁଁ ଖାଲି ଆପଣଙ୍କୁ ଏଇ କମେଣ୍ଟ କେମିତି ଦିଆହୁଏ ଆପଣଙ୍କୁ କଣ୍ଡିସନାଲ୍ କମେଣ୍ଟ କରିକି ଦେଖାଇଦେବି, ଠିକ୍ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ସେଥିପାଇଁ ଆମେ ଆମର ଲ୍ୟାପଟପ୍ ସ୍କ୍ରିନ୍କୁ ଯିବା। ତ ମୁଁ ନ୍ୟୁ ଫୋଲ୍ଡର୍ କ୍ରିଏଟ୍ କରିଛି। କଣ୍ଡିସନାଲ୍ କମେଣ୍ଟ ଦେଖିବି, କୋଡ଼୍ ଏଡିଟର୍ କରିବି। କମେଣ୍ଟ ଟାଇପ୍ 3 ଡଟ୍ HTML। ତ ଏଠି ମୁଁ ଲେଖିବି ଏକ୍ସକ୍ଲାମେଟରୀ ଡଟ୍ ଟାଇପ୍ HTML, ଦେନ୍ HTML start, head start, head close, title ভিতরে মই লিখিম conditional comments in HTML, then what লিখিম what to ଗୋଟିରେ ମୁଁ ଲେଖିବି ଏ ଭିତରେ ଗୋଟିଏ ନେସନ୍ ଇଟ୍ସ ଟୁ ମୁଁ ନେଉଛି ଟୁରେ ଟାଇଟେଲ୍ ହେଡ଼ିଙ୍ଗ ୱାନ୍ ଟାଇଟେଲ୍ ହେଡ଼ିଙ୍ଗ ଟୁ। ତ ମୁଁ ଏଇ ଦୁଇଟା ଟାଇଟେଲ୍ ନେଇକି ସରି ଟାଇଟେଲ୍ ହେଡ଼ିଙ୍ଗ ଟୁ ପାରାଗ୍ରାଫ ଭିତରେ ରହିବ ଲୋରିଏନ୍ ଇପ୍ସମ୍ ଏଲ୍ ଏଲ୍ ଓ ଡ୍ୟାମ୍। ତ ଏଇ ଯେଉଁ ପାରାଗ୍ରାଫ ଦୁଇଟା ଦେଖିବା ପାଇଁ ଆମକୁ
ଏବେ ଆମର ଗ୍ରାଜୁଏସନ୍ କୁ ଯିବା ପାଇଁ ପଡ଼ିବ, ତ ମୁଁ ଏବେ ମୋର ଗ୍ରାଜୁଏସନ୍ ସ୍କ୍ରିନ୍ ବସି ହେଇଛି ସେଟ୍ କରିକି ରଖୁଛି। लेफ्ट साइड में मोर ब्राउजर राइट साइड में मोर फोन एडिटर तो ये मोर ऑन कर हमारो हेडिंग विथ टाइटल एवे शो करूची मुझे लिखी कौन लिखी कंडीशनल कमेंट केमी ना जदि आम इंटरनेट एक्सप्लोरर थी देन आमको ये फीचर्स टा शो कर बेसिकली क्रोम शो कर मेसेज तो मुझे लिखुची एक्सक्लेमेटरी डबल हाइफेन दिले ये आसी जाऊँ और ये स्क्वायर ब्रैकेट देवी इफ आई इज सिक्स सिक्स नियो कि एट नियो जहाँ नौ नियो देन एंड इफ रे केमती लिखा एंड इफ को एंड इफ लिखिया पे स्मॉलर देन एंगल ब्रैकेट एक्सक्लेमेटरी एंड इफ तो लिखियो योर ब्राउजर डज नॉट सपोर्ट दिस फॉर्मेट एम डीच लिखी दो जो एबे मो सेव करी एडिट ये को एडिट मो फाइल दे सेव तो लिखी बार थी इच्छी भी मोरे इंस्ट्रक्शन सो करूंगी एबे हमें देखिए इंटरनेट एक्सप्लोरर रे कौन वर्षन चली कोड बेसिकली इंटरनेट एक्सप्लोरर पे तो किसी गोटे वर्जन माने ईएस 6 सॉरी इंटरनेट एक्सप्लोरर 6 इंटरनेट एक्सप्लोरर 8 तो सेथिरे ये जो ब्राउजर रो योर ब्राउजर डज नॉट सपोर्ट दिस फॉर्मेट एटा हम को शो करि पा कथा तो जेहेतु ए जो वर्जन अछि ये पूरे लेटेस्ट वर्जन अछि तो
इंटरनेट एक्सप्लोरर को। तो बेसिकली जो कंडीशनल फॉर्मेटिंग कोड था इंटरनेट एक्सप्लोरर पे जहाँ रो मैंने ओल्ड सिस्टम थी वो ओल्ड इंटरनेट एक्सप्लोरर थी वो इंटरनेट एक्सप्लोरर 8 इंटरनेट एक्सप्लोरर 6 ए टाइप रो थी पुराना किसी थी वो देन आपण ताको यूज करके ए कंडीशन देखि परिम ठीक अछि। तो जेहेतु एटा लेटेस्ट वर्जन अछि सेति पई कोड काम करनी बेसिकली मो जानिबा पई ही ई वीडियो करथली तो जस्ट जानिबा पई कंडीशनल कमेंट केमिति कोन होउछि त यूज केमिति करा जइबो तो बस जस्ट जानिबा पई कंडीशनल कमेंट्स रो वीडियो मु करथली। सो वीडियो जदि इनफॉर्मेटिव लागी छि देन वीडियो गोटे लाइक कर देबे यदि किछ डाउट हो छि कमेंट सेक्शन में कमेंट करियो मु निहाती जेमिति हेले भी कमेंट रो रिप्लाई करि परिबि। सो वीडियो टी को यदि चाहिबे शेयर करिया पई जो माने सिखिया पई चाहु जोंदी HTML CSS JavaScript वेब डिजाइनिंग डेवलपमेंट ये सब आपण मानकर संग माने आपणकर रिलेटिव मानको शेयर करि परिबि आ चैनल को सब्सक्राइब करिया पई भी कहि परिबि देन बहुत किसी जिनसे शिक्षा पई मिलिबो। यदि चैनल को सब्सक्राइब करना तो प्लीज सब्सक्राइब कर दियो। तो आज रे वीडियो टी एठी एंड करिबा। तो हमारो प्रोजेक्ट इंट्रोडक्शन पार्ट वन स्टार्ट ही यही जैक विजिट करूँ तो कम्प्लीटली देख तो बहुत किसी जिन शिखिपर प्रोजेक्ट आगे स्टेप बाय स्टेप बहुत सारा वीडियो आसो तो स्टे ट्यून। आज वीडियो टी ये एंड करुँची। थैंक यू सो मच। थैंक यू फॉर वाचिंग। हैव ए नाइस डे। जय जगन्नाथ।